ଦର୍ଶକ ବନ୍ଧୁ, ସମସ୍ତ ରୀତିନୀତି ଓ ବିଧିବିଧାନକୁ ନେଇ ବିଷ୍ଣୁଙ୍କ ବିବାହ ସମୁଦ୍ରଦେବଙ୍କ ମହଲ ମାୟାନଗରୀରେ ସମ୍ପନ୍ନ ହେଉଛି। ସମସ୍ତ ଦେବ ଓ ଦାନବଗଣ ଉତ୍ସବରେ ଉପସ୍ଥିତ ଅଛନ୍ତି। ତେବେ ବିବାହକୁ ନେଇ ଦାନବଗଣ ନିଜ ଚିନ୍ତାରେ ବୁଡ଼ିଛନ୍ତି ଏବଂ ଦେବତାମାନେ ନିଜ ଭାବନାରେ ଅଛନ୍ତି। ହଁ, ମୁନି ଋଷି ଏବଂ ସାଧୁସନ୍ଥମାନେ ଏ ଉତ୍ସବକୁ ଏକ ନୂତନ ରୂପରେଖ ଦେବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ମୁନି ଋଷିଙ୍କ କର୍ମକର୍ମାଣୀ ପାଇଁ ଆବଶ୍ୟକ ପଡ଼ୁଥିବା ସମସ୍ତ ସାମଗ୍ରୀ ମନକୁ ମନ ସ୍ୱସ୍ଥାନରେ ପହଞ୍ଚି ଯାଉଛି। ତା'ର କାରଣ, ସମୁଦ୍ରଦେବ ଜଳ ସ୍ଥଳ ବାୟୁ ଜଗତର ସମସ୍ତ ଚଳ ଅଚଳ ବସ୍ତୁଙ୍କୁ ନିମନ୍ତ୍ରଣ କରିଛନ୍ତି ଏ ବିବାହ ଉତ୍ସବକୁ। ଜନ୍ମ ଜନ୍ମାନ୍ତରର ଆରାଧ୍ୟ ପତି ଦେବତା ଭଗବାନ ବିଷ୍ଣୁ, ଆଜି ମୁଁ ମୋ ପିତ୍ରାଳୟରୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ହେବା ପାଇଁ ଯାଉଛି। ମୋତେ ପ୍ରଭୁ ଏତେ ଶକ୍ତି ଏବଂ ଏତେ ସାହସ ଦିଅନ୍ତୁ ଯେ ମୁଁ କାଳ କାଳକୁ ଆପଣଙ୍କର ଚରଣାଶ୍ରିତ ହୋଇ ରହିଥିବି। ମୋତେ ଆପଣ ଏଇ ଆଶୀର୍ବାଦ କରନ୍ତୁ ଯେ ମୋର କୌଣସି ଆଚରଣ କିମ୍ବା କର୍ମ ଆପଣଙ୍କ ମନରେ କୌଣସି ପ୍ରକାରର କଷ୍ଟ ନ ଦେଉ। ମୁଁ ପ୍ରତ୍ୟେକଟି ଜନ୍ମରେ ପ୍ରତ୍ୟେକଟି ଯୁଗରେ ଆପଣଙ୍କର ବା ମାଙ୍ଗି ହୋଇ ରହିବାକୁ ଚାହେଁ ପ୍ରଭୁ। ମୋର ଏଇ ଇଚ୍ଛା ଏଇ କାମନା ପୂରଣ କରନ୍ତୁ ପ୍ରଭୁ, ପୂରଣ କରନ୍ତୁ। ହେ ରାଜନ, କାହିଁ ଭଗବାନ ବିଷ୍ଣୁଦେବ ତ ବରଯାତ୍ରୀ ନେଇ ଆସିଲେ ନାହିଁ? ସାଧୁ ମହାତ୍ମା, ଲୀଳାମୟ ପ୍ରଭୁ ନାରାୟଣଙ୍କୁ ସମୟଜ୍ଞାନ ପଚାରିବା ପାଇଁ ଆପଣ କିଏ ନା ମୁଁ କିଏ? ମୋର କିନ୍ତୁ ବିଶ୍ୱାସ ନାରାୟଣ ଉପଯୁକ୍ତ ସମୟରେ ଏଠାରେ ଉପସ୍ଥିତ ହେବେ। ନାରାୟଣ ନାରାୟଣ ନାରାୟଣ, ଏଇ ପ୍ରଭୁ ତ ଆସିଗଲେଣି। ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମହର୍ଷି ନାରଦ, ଆସନ୍ତୁ। ନାରାୟଣ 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 ନାରାୟଣ। ଆସନ ଗ୍ରହଣ କରନ୍ତୁ।
ସ୍ୱାମୀ, ଏଇ ଦେଖନ୍ତୁ ପ୍ରଭୁ ଶଙ୍କର ଏବଂ ମାତା ପାର୍ବତୀ ଆସିସାରିଲେଣି। ଚାଲ ଆମେ ତାଙ୍କୁ ପାଛୋଟି ନେଇ ଆସିବା। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମହାଦେବ। ପ୍ରଣାମ ମାତା ପାର୍ବତୀ। ଆସନ୍ତୁ ଆସନ୍ତୁ ଦେବଦେବ ମହାଦେବ। ଆସନ୍ତୁ ମାତା ପାର୍ବତୀ। ନାରାୟଣ ନାରାୟଣ। ଆସନ୍ତୁ ମହାଦେବ। ନାରାୟଣ ନାରାୟଣ। ପ୍ରଣାମ ଦେବଦେବ ମହାଦେବ। ପ୍ରଣାମ ମାତା ପାର୍ବତୀ। ଆସନ ଗ୍ରହଣ କରନ୍ତୁ ଦେବଦେବ ମହାଦେବ। ଆସନ ଗ୍ରହଣ କରନ୍ତୁ ମାତା ପାର୍ବତୀ। वासुदेवाय जद जोगी भीर्भव भयार्ति विनाश योग्यमाशाद्य वंदित मतीव विविक्त चित्तैः तद्वह पुनातु हरिपाद सरोज जुग्माबीर्भवत् क्रम विलंघित भूर्भुव स्व ମାହେଶ୍ୱରୀ, ଏ ଅକିଞ୍ଚନ ଆପଣଙ୍କ ପାଖରେ କି ଅପରାଧ କରିଛି ଯେ ଆପଣ ଏ ଅକିଞ୍ଚନକୁ ଆପଣଙ୍କ ପଦପ୍ରକ୍ଷାଳନ କରିବାର ସୁଯୋଗରୁ ବଞ୍ଚିତ କରୁଛନ୍ତି? ଶ୍ରୀଲକ୍ଷ୍ମୀ ଯେଭଳି ମୋର କନ୍ୟା, ଅନୁରୂପ ଭାବେ ଆପଣ ମୋର କନ୍ୟା ଭଳି। ପିତାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଏ ଶୁଭ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ସେ ସୁଯୋଗ ଆପଣ ଅବଶ୍ୟ ପାଇବେ ସମୁଦ୍ର ଦେବ, କିନ୍ତୁ ତା ପୂର୍ବରୁ ଆପଣ ମୋତେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେତେବେଳେ ସୃଷ୍ଟି ସଂରଚନା କାର୍ଯ୍ୟ ସମାପ୍ତ ହେବ ସେତେବେଳେ ଆପଣ ଆପଣଙ୍କର ଜଳର ଗତିକୁ ଯଥାସମ୍ଭବ ନିୟନ୍ତ୍ରିତ କରି ରଖିବେ। ଏବଂ ଯଥେଷ୍ଟ ସହନଶୀଳତାରେ ନିଜ ମଧ୍ୟରେ ଆବଦ୍ଧ କରି ରଖିବେ।
ଏମିତି କଲେ ଏ ସକଳ ସୃଷ୍ଟିର ଆପଣଙ୍କ ବିରୁଦ୍ଧରେ କୌଣସି ଦୋଷ ରହିବ ନାହିଁ ଏବଂ ଏ ସୁନ୍ଦର ସୃଷ୍ଟିର କୌଣସି କ୍ଷତି ହେବ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଗୋଟିଏ କନ୍ୟାର ଆଶାକୁ ଜଣେ ପିତା ନିଶ୍ଚୟ ପୂର୍ଣ୍ଣ କରିବେ। ତଥାସ୍ତୁ କନ୍ୟା ପାର୍ବତୀ। ସତ୍ୟ ସତ୍ୟ ସତ୍ୟ, ମୁଁ ସମୁଦ୍ରଦେବ ତ୍ରିବାର ସତ୍ୟ କରି କହୁଛି ଯେ ମୋ ଗର୍ଭରେ ଯେତେ ନଦୀନାଳ ମିଶିଲେ ବି ମୁଁ ମୋର ଆକାରକୁ ଅପରିବର୍ତ୍ତିତ ରଖିବି। କୌଣସି ପରିସ୍ଥିତିରେ ବି ମୁଁ ମୋର ସୀମା ଉଲ୍ଲଂଘନ କରିବି ନାହିଁ। ମୋ ଲହରୀ ଯେତେ ତୀବ୍ର ହେଉନା କାହିଁକି, କୂଳରେ ପହଞ୍ଚିଲା ପରେ ଆପଣା ଛାଏଁ ତାହା ନମ୍ର ହୋଇଯିବ। ହେ ମା ଲକ୍ଷ୍ମୀ, ଆସନ୍ତାକାଲିଠାରୁ ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ବାସ କରିବେ। ଏ ଭବ୍ୟ ମାୟାନଗରୀ କନ୍ୟାଦାନରେ ଉପହାର ସ୍ୱରୂପ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ମୋର ଏ ମାୟାନଗରୀ ମହଲ ସାମାନ୍ୟ ମହଲ ନୁହେଁ ମା, ଏହା ପୃଥିବୀରେ ଅଦ୍ୱିତୀୟ। ଆପଣ ଯେତେବେଳେ ଏ ପିତାଙ୍କୁ ସ୍ମରଣ କରିବେ, ଏ ମାୟାରୂପୀ ମାୟାନଗରୀ ଛାଏଁ ଛାଏଁ ଆପଣଙ୍କ ପାଖରେ ଯାଇ ଉପସ୍ଥିତ ହେବ। ପିତା, କେବେ ଯଦି ମୋର ଜନ୍ମ କିମ୍ବା ଉତ୍ପତ୍ତି ହୁଏ ତାହେଲେ ପିତାମାତାଙ୍କ ସ୍ନେହ ଶ୍ରଦ୍ଧାରୁ ହିଁ ମୋର ଉତ୍ପତ୍ତି ହେଉ ଏବଂ ପ୍ରତ୍ୟେକଟି ଜନ୍ମରେ ଆପଣ ହିଁ ମୋର ପିତା ହୁଅନ୍ତୁ। ମା ଲକ୍ଷ୍ମୀ, ଲୀଳାମୟ ପ୍ରଭୁ ନାରାୟଣଙ୍କ ଅପାର ଲୀଳାରୁ ଆପଣ ମୋତେ କନ୍ୟା ଭାବେ ପ୍ରାପ୍ତ ହେଲେ, ଯଦି ଇଚ୍ଛାମୟଙ୍କର ଇଚ୍ଛା ହୁଏ ତାହେଲେ ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଆପଣଙ୍କର ପିତା ହେବାର ସୌଭାଗ୍ୟ ଲାଭ କରିବି। ଆଉ ମୁଁ ଆପଣଙ୍କର ପିତା ହୋଇ ରହିବି। ଆସନ୍ତୁ ମା, ବିବାହ ଲଗ୍ନ ଆଗତ ପ୍ରାୟ।
Me.